हठात बाड़ी रे निआं केमती लागिला घर काम सारी जेतेବେଳେ ମୁଁ ବାହାରକୁ ଆସି ଦେଖିଲି ମୋ ମା ପୁଣି କାମରେ ଲାଗି ପଡୁଛନ୍ତି। ମୁଁ ତାଙ୍କୁ ଏଠି ଗାଳି କରି କହିଲି କି ଏବେ ପରା ଅପରେସନ ହେଇଛି ଏସବୁ କାମ ନ କଲେ ହବନି, କିନ୍ତୁ ସେ ମୋ କଥା କ'ଣ ଏ ଦୁନିଆରେ କାହା କଥା ବି ଶୁଣନ୍ତିନି, ତାଙ୍କର କାମ କରିବାର ଥିବ ତ ସେ କରିବେ। ତାପରେ ବାଡ଼ିରେ ବହୁତ ଜୋରେ ଧୂଆଁ ଆସିଲା ତ ଯାଇ ଦେଖିଲି ଯେ ଭାଇ ଏଠି କ'ଣ ସବୁ ନିଆଁ ଲଗେଇ ଦେଇଛି। ତାପରେ ମାଆକୁ ପଚାରିଲି, ମା କହିଲେ କି ଯେହେତୁ ପୂଜା ଆସୁଛି ଆଗକୁ ସେଥିପାଇଁ ବାଡ଼ିଟା ବି ସଫା କରିବା ଦରକାର, ଭାଇ ସବୁ ଅଳିଆ ଗୁଡ଼ାକୁ ଗୋଟେ ଜାଗାରେ ଏକାଠି କରି ସେଠି ନିଆଁ ଲଗେଇ ଦେଇଛି। ଆଉ ପିଲାବେଳେ ଶୀତ ଦିନରେ ନିଆଁ ଯଦି ଲାଗିଥିବ ସେଇଠି ବସିଥିବୁ ଯେ ବସିଥିବୁ ଆଉ ଟ୍ୟୁସନ୍ ଯିବା ପାଇଁ ବି ଇଚ୍ଛା ହେବନି, ଯେତିକି କୁଟା ଥିବ ସବୁ ଆଣିକି ଆମେ ଜାଳି ଦେଉଥିଲୁ। ଆଉ ଏଠି ସେଙ୍କ ନେଲା ବେଳେ ଭାଇ ମୋତେ ଗାଳି ଦେଲା, କହିଲେ ସେ ଅପରିଷ୍କାର ଜିନିଷରୁ ଆଣି ସେଙ୍କ ହେଉଛି। ଟମ୍ ଜେରି ଭଳିଆ ଭାଇର ମୋର ଏବେ ଝଗଡ଼ା ତ ପୁଣି ଆଉ କିଛି ସମୟ ପରେ ମିଶିଯାଉ, ପୁଣି ଝଗଡ଼ା ହେଇଗଲା। ତାପରେ ଗାଧୁଆ ଫାସରେ ମୁଁ ଯେତେବେଳେ ଆସିଲି କି ଥଣ୍ଡା ଏଇରେ ବାବାରେ, ତାପରେ ମୁଁ ଲାଗି ପଡ଼ିଲି ମୋ କାମରେ। ଭାଇ କଲା କି ଟିକେ ଆଳୁ ଭାଜ, ମୁଁ ବି ତା ପାଇଁ ଟିକେ ଆଳୁ ଭଜା କରିଦେଲି। ତାପରେ ବସି ପଡ଼ିଲୁ ଆମେ ଖାଇବା ପାଇଁ। ତ ଆମ ଖାଇବାରେ ଅଛି ବିଲାତି ଚଟୁଣି, ତା ସାଙ୍ଗକୁ ମିଠା ଆଉ ଆଳୁ ଭଜା। ଆଉ ଏସବୁ ଦେଇ ମୁଢ଼ି ଖାଇବା ପୁରା ମଜା ଅଲଗା ପ୍ରକାର। ଖାଇ ପିଇ ସାରି ସଜବାଜ ହେଇ ଭାଇ ଫୋନ୍ରେ ଟିକେ ଫଟୋ ଉଠାଇଦେଲି। ରହିଲି ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।